ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆପଣମାନଙ୍କୁ ଆଉ ଗୋଟିଏ ନୂଆ ଫ୍ରେଶ୍ ଭିଡ଼ିଓରେ ସ୍ୱାଗତ କରୁଛି। ରାସନ କାର୍ଡ ଧାରୀମାନଙ୍କ ପାଇଁ ଖୁସି ଖବର। ସରକାର ଦେବେ ଉପହାର, ମିଳିବ ଆଉ ଏକ ସୁବିଧା। ତେବେ କଣ ଆସିଛି ଅପଡେଟ୍, ଆଜିର ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଇନଫର୍ମେସନ ମୁଁ ଜଣାଇଦେବି। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଯଦି ପସନ୍ଦ ହେଇଥାଏ, ଲାଇକ୍ ଗୋଟେ କରିବ। ନୂଆ ଆସିଲେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ଉପରେ ପ୍ରେସ୍ କରିଦବ। ରାସନ କାର୍ଡ ଧାରୀମାନଙ୍କ ପାଇଁ ଆଉ ଏକ ଖୁସି ଖବର। ପିଏମ ମୋଦି କାର୍ଡ ଧାରୀମାନଙ୍କ ପାଇଁ ଏକ ବଡ ଉପହାର ପ୍ରଦାନ କରିବା ପାଇଁ ଯାଉଛନ୍ତି। ରାସନ କାର୍ଡ ଧାରୀମାନଙ୍କୁ ରାସନ ସହ ଆୟୁଷ୍ମାନ କାର୍ଡ ଦିଆଯିବ। ବିଜେପି ସାଂସଦ ଏବଂ ରେଳ ସାଂସଦ ସମିତିର ସଦସ୍ୟ ମୁକେଶ ରାଜପୁତ ଏହି ସୂଚନା ଦେଉଛନ୍ତି। ମୋଦି ସରକାର ବର୍ତ୍ତମାନ ରାସନ କାର୍ଡ ଆଧାରରେ ଆୟୁଷ୍ମାନ କାର୍ଡ ଯୋଜନାକୁ ପ୍ରସ୍ତୁତ କରୁଛନ୍ତି। ବିଶ୍ୱକର୍ମା ଯୋଜନା ଅଧୀନରେ 17 ସେପ୍ଟେମ୍ବରରୁ ଆସନ୍ତା 2 ଅକ୍ଟୋବର ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ଆୟୁଷ୍ମାନ କାର୍ଡ ଧାରୀ ଶ୍ରମିକଙ୍କୁ ମାଗଣା ସୁବିଧା ଯୋଗାଇ ଦିଆଯିବ। ଏହା ସହ 23, 24 ସେପ୍ଟେମ୍ବର ଶ୍ରମିକମାନଙ୍କୁ ମାଗଣା ପ୍ରଶିକ୍ଷଣ ମଧ୍ୟ କରାଯାଇଥିଲା। ପ୍ରଶାସନ କହିବା ଅନୁସାରେ, ଆୟୁଷ୍ମାନ କାର୍ଡ ଯୋଜନା ଅଧୀନରେ ଦେଶର 80 କୋଟି ଲୋକ ଲାଭବାନ ହେଉଛନ୍ତି। ବର୍ତ୍ତମାନ ରାସନ କାର୍ଡ ଧାରୀମାନଙ୍କ ପାଇଁ ଏକ କାର୍ଡ ଲଞ୍ଚ କରାଯିବ। ଏହି ଯୋଜନାରେ ଆୟୁଷ୍ମାନ କାର୍ଡ ଧାରୀମାନଙ୍କୁ ମାଗଣା ସେବା ମିଳିବ।